ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ଭବ୍ୟ ମହାନଗରୀ କଟକ ସହରର ଅନତି ଦୂରରେ ବହିଯାଇଥିବା ପ୍ରାଚୀ ନଦୀର ଛଳ ଛଳ ଜଳଧାରା ମୌନ ହୋଇଯାଇଥିଲା। ଅକସ୍ମାତ୍ ନୀରବ ହୋଇଯାଇଥିଲା ମାଟି ଓ ଆକାଶ, ହଜିଯାଇଥିଲା ତାର ସୁନ୍ଦର ସମୃଦ୍ଧ ଐତିହ୍ୟ। ଶୂନ୍ୟ ବାଲୁକା ତଟରେ ଗ୍ରାମୀଣ ସରଳ ନିରୀହ ମଣିଷର ଖାଲି ପ୍ରତୀକ୍ଷା, ପ୍ରତୀକ୍ଷା ହିଁ ପ୍ରତୀକ୍ଷା। କେବେ ଫେରିବ ବାରିଧିର ସେ ଅପୁରନ୍ତ ପ୍ରାଣ ପ୍ରବାହ? ସହରର ସମୃଦ୍ଧ ସଭ୍ୟତା ଆଡୁଆଳରେ କେବେ ମଥା ଟେକିବ ହଜିଯାଇଥିବା ଏହି ଗ୍ରାମୀଣ ସଭ୍ୟତା? ହେଲେ ଆଜି ସ୍ରୋତସ୍ୱିନୀ ପ୍ରାଚୀ ଅମୃତର ପ୍ରବାହ ଧରି ଚଳଚଞ୍ଚଳ। ପ୍ରାଚୀ ତଟ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀର ପ୍ରାଣ ଚାଞ୍ଚଲ୍ୟରେ ଉଦ୍ବେଳିତ। ଜ୍ଞାନ, ବିଜ୍ଞାନ, ମୈତ୍ରୀ, ଶାନ୍ତି ଓ ଶୃଙ୍ଖଳାର ସମନ୍ୱୟରେ ପ୍ରାଚୀ ତଟ ଆଜି ମୁଗ୍ଧ ଓ ମୁଖର। ପୁଣ୍ୟତୟା ପ୍ରାଚୀ ନଦୀ ଅବବାହିକାରେ ଅବସ୍ଥିତ ଏବଂ ପ୍ରାଚୀ ଜ୍ଞାନପୀଠ ନାମରେ ପରିଚିତ ଆମ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ। ୧୯୮୭ ଆରମ୍ଭ କରି ସାମ୍ପ୍ରତିକ ସମୟରେ ସମୃଦ୍ଧିର ଶୀର୍ଷରେ ପହଞ୍ଚିବାରେ ସକ୍ଷମ ହୋଇଛି। ଶୈକ୍ଷିକ ଗୁଣବତ୍ତା, ଜ୍ଞାନୀ ଗୁଣୀ ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ ଓ ଶୃଙ୍ଖଳିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଶିକ୍ଷାନୁଷ୍ଠାନଟି ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଗୌରବ ଲାଭ କରିଛି। ଏହି ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି, ବରିଷ୍ଠ ରାଜନୀତିଜ୍ଞ, ବୈଦଗ୍ଧ ଚିନ୍ତାଶୀଳ ପରମଜ୍ଞାନୀ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗଙ୍କ ପ୍ରଚେଷ୍ଟା ଓ ଆନ୍ତରିକ ଉଦ୍ୟମ ଫଳରେ ଜ୍ଞାନର ମନ୍ଦିର ଭାବରେ ଶୋଭା ପାଉଛି। ଗୁଣାତ୍ମକ ଅଧ୍ୟାପନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସେମିନାର, କ୍ରୀଡ଼ା ପ୍ରଭୃତି ବିଭିନ୍ନ ସମୟରେ ଆୟୋଜିତ ହୁଏ। ସଭାର ଭଣ୍ଡାର ପ୍ରାଚୀନ ଦୀ ତୀରା ତାବୁ କୁରି ଛିଡ଼ା ଆମ ସ୍ୱପ୍ନର ନାରା ସେନାରେ ସବୁ ସ୍ୱପ୍ନ ହୁଏ ସାକାର ନାହିଁ ଏଠି ଭେଦ ଭାବ ପର ଆପଣାର ଗଣପତି ସରସ୍ୱତୀ ନୀତି କୃପା ଢାଳୁଥାନ୍ତି ତାଙ୍କରି ଚରଣେ ମଥା ରଖି ଆମେ ଆଭମୟ ଜୟ ଉଦୟନାଥ ମହାବିଦ୍ୟାଳୟ ଜୟ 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 ପ୍ରାଚୀ ଜ୍ଞାନପୀଠ ଜୟ ଜୟ କ୍ରୀଡ଼ା କସରତ ସବୁଠୁ ସରସ ପାଠାଗାର ଦୀ ଶୀତଳ ପରସ ଜ୍ଞାନ ଦେବତାର ଏଇ ଯେ ମନ୍ଦିର ପୂଜା ପାଉଥାଏ ସେ ଗାରୁ ସହର ଜାପାଦରେ ଆମେ ରଖିଲେ ରେ ଲୟ ଜାପାଦରେ ଆମେ ରଖିଲେ ରେ ଲୟ ଜୀବନର ପାପ ସବୁ ହୋଇଯାଏ କ୍ଷୟ ଜୟ ଉଦୟନାଥ ମହାବିଦ୍ୟାଳୟ ଜୟ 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 ପ୍ରାଚୀ ଜ୍ଞାନପୀଠ ଜୟ ଜୟ ଆମ୍ର ନାରୀ କେଳ ତରୁଲତାମଳ ସବୁଠୁ ସୁନ୍ଦର ସନ୍ତର ଜୟ ପ୍ରାଚୀ ଜ୍ଞାନପୀଠ ଜୟ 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 ପ୍ରାଚୀ ଜ୍ଞାନପୀଠ ଜୟ ଜୟ। ଆମ ମହାବିଦ୍ୟାଳୟର ଏକ ମନଲୋଭା ପରିବେଶ ରହିଛି। ଶୈକ୍ଷିକ ପ୍ରକୋଷ୍ଠ ସହିତ ଫୁଲ ବଗିଚା, ବଗିଚା,
ସୁଇମିଂ ପୁଲ୍ ଅତ୍ୟନ୍ତ ଆକର୍ଷଣୀୟ, ଆଉ ପ୍ରାଚୀ ଜିମ୍ଖାନାର ପଡ଼ିଆ ସବୁ କ୍ରୀଡ଼ାର ଲୀଳାକ୍ଷେତ୍ର। ଏମିତି ଏମିତି ବଖାଣି ଚାଲିଲେ ସରିବ ନାହିଁ ମହାବିଦ୍ୟାଳୟର କଥା ଓ ଗାଥା। ଏ ଅସରନ୍ତି ଗାଥା ଏପରି ଚାଲୁଥାଉ ଆଗକୁ ଆଗକୁ। ମହାବିଦ୍ୟାଳୟ ପରିସରର ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ରହିଛି କ୍ଷମତା, ଆଉ ଏସବୁ ଆଗରେ ଥାନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ। ବାର୍ଷିକ କ୍ରୀଡ଼ା ଉତ୍ସବ ହେଉ ଅଥବା ହକି ବିଶ୍ୱକପ୍ ହେଉ, ସେମିନାର ହେଉ ବା ସାହିତ୍ୟ ସମାବେଶ ହେଉ, ସବୁଥିରେ ଅଧ୍ୟକ୍ଷଙ୍କ ଅନ୍ତରଙ୍ଗ ଆଗ୍ରହ। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏହି ଆଗ୍ରହ ହିଁ ପ୍ରେରିତ କରେ ସମସ୍ତଙ୍କୁ ଏକସୂତ୍ରରେ ବାନ୍ଧି ରଖିବାର ଓ ଆପଣାର କରିବାର ଦକ୍ଷତା ଅଧ୍ୟକ୍ଷଙ୍କ ନିକଟରେ ରହିଥିବାରୁ ମହାବିଦ୍ୟାଳୟ ଏକ ପରିବାର ପରି ମନେ ହୁଏ। ଏଥିପାଇଁ ଅଧ୍ୟକ୍ଷ ମହୋଦୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାନ୍ତି ସମସ୍ତେ। ବାୟୋମେଟ୍ରିକ୍ ଉପସ୍ଥାନ ଦେବା ସମୟରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ କିନ୍ତୁ ଚାପଗ୍ରସ୍ତ ହୁଅନ୍ତି ନାହିଁ।
ଆସିବା ଆଉ ଯିବା ସମୟରେ ଏହି ସ୍ଥାନରେ ପରସ୍ପର ସହିତ ଦେଖା ସାକ୍ଷାତ ହୁଏ ଏବଂ ତାହା ହସଖୁସି ଆଉ ଆନନ୍ଦର ମୁହୂର୍ତ୍ତ ଥାଏ। ବାଧ୍ୟତାମୂଳକ ଭାବରେ ନୁହେଁ, ବରଂ ଏହାକୁ ଉପଭୋଗର ମାଧ୍ୟମ ଭାବରେ ଗ୍ରହଣ କରନ୍ତି କର୍ମଚାରୀମାନେ। ଖଟିଜବେ କ୍ୟାଣ୍ଟିନରେ ଚା କଫି ପିଇବା ଓ ବରା ଅଳଚପ ଖାଇବା ମୁଖ୍ୟ ନୁହେଁ, ବିଭିନ୍ନ ଆଡ଼ୁ ଗୁଲି ଖଟି କରିବାର ଏହା ଏକ ଉପଯୁକ୍ତ ସ୍ଥାନ। ଏଇଠି ଭେଟାଭେଟି ହୁଅନ୍ତି ଅଧ୍ୟାପକ ଓ ଅଧ୍ୟାପିକାମାନେ। ରାଜନୀତିଠାରୁ ଆରମ୍ଭ କରି କ୍ରୀଡ଼ା, ସିନେମାଠାରୁ ଆରମ୍ଭ କରି ସାହିତ୍ୟ ପର୍ଯ୍ୟନ୍ତ ଲମ୍ବିଯାଏ ଗପର ପେଡ଼ି। ତା ସହିତ କଳି ଝଗଡ଼ା ମଧ୍ୟ ରହିଛି, କିନ୍ତୁ ଏହା ନିରୁତା କଳି ନୁହେଁ, କେବଳ ମାତ୍ର ଥଟା ମଜାର ଆସର। ଅନେକ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ମହାବିଦ୍ୟାଳୟରେ। ବାର୍ଷିକ ଉତ୍ସବ ହେଉ ଅଥବା ହୋଲି ପଣା ସଂକ୍ରାନ୍ତି ହେଉ, ସବୁ ଏଠି ପାଳିତ ହୁଏ ଅତ୍ୟନ୍ତ ଉତ୍ସାହର ସହିତ। ଅଧ୍ୟକ୍ଷ ମହୋଦୟଙ୍କ ପ୍ରେରଣାରେ ଆଗେଇ ଚାଲନ୍ତି ଅଧ୍ୟାପକ ଓ ଅଧ୍ୟାପିକାମାନେ। ବିଶିଷ୍ଟ ବରପୁତ୍ରମାନଙ୍କର ସ୍ମୃତି ସଭା ମଧ୍ୟ ପାଳିତ ହୁଏ। ସ୍ମୃତିଚାରଣ ସହିତ ଛାତ୍ରଛାତ୍ରୀମାନଙ୍କର ଜ୍ଞାନବୃଦ୍ଧି କରିବାର ମହତ ଉଦ୍ଦେଶ୍ୟ ଏଠି ପାଳିତ ହୁଏ। ଖାଲି ଗୁଣାତ୍ମକ ଅଧ୍ୟାପନା ନୁହେଁ, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କ ଭିତରେ ଅଛି ଅନେକ କଳାତ୍ମକ ଗୁଣ। କେହି ସାହିତ୍ୟ ରଚନାରେ ସିଦ୍ଧହସ୍ତ ତ ପୁଣି କିଏ ଗୀତ ଗାଇବାରେ ପାରଙ୍ଗମ, ଆଉ କେହି ନିଜର ନୃତ୍ୟକଳା ପ୍ରଦର୍ଶନ କରି ପ୍ରଶଂସିତ। ସବୁ କ୍ଷେତ୍ରରେ ଏମାନେ ଆଗୁସାର, ଏମାନଙ୍କୁ ନେଇ ତ ମହାବିଦ୍ୟାଳୟର ଗର୍ବ ଓ ଗୌରବ। ସବୁଦିନ ବଗିଚାରେ ଧରିବା ପାଇଁ ତୋ ଗଭାରେ ମେଘ ହେଇ ଆସିବି ଛାୟା ତତେ ଦେଉଥିବି ବାଜିବନି ଖରା ଦେହରେ ଏତେ ପ୍ରେମ ଦେବି ମୁଁ ତତେ ମୋ ପାଖକୁ ଧରି ଡାକିଲେ ଆସିବି ମୁଡ଼େ ସତ ଦରିଆ। ମନ ଭୁଲ
मन बुझे ना तते देखी पापाई थरे खोजे बहाना तू आसी बुबसी बुकही बुकता पदे मु तते देखुथी सब भूली जीवी सोई जीवी नींदे ओ स्वप्न रे उड़ी भी तो साथे भूली पहाड़ नई दे जमीन थी पत खरा नी पत छाई गोपी पसे थी जाई मोर भावना सत हुए ना दूर जाते हैं तीसे पत्थर की चोट से दूर जाते हैं तीसे पत्थर की चोट से तोड़ दे पत्थर ऐसे शीशे की तलाश करो तोड़ दे पत्थर ऐसे शीशे की तलाश करो ना पूछो कि मेरी मंजिल कहाँ है ना पूछो कि मेरी मंजिल कहाँ है अभी तो सफर का इरादा किया है अभी तो सफर का इरादा किया है ना हारूंगा हंसला उम्र भर ना हारूंगा हंसला उम्र भर ये मैंने खुद से वादा किया है ये मैंने खुद से वादा किया है कम से कम ना
ସମୟର ସ୍ରୋତ ଗତି କରି ଚାଲେ ଆଗକୁ ଆଗକୁ, ଆଉ ସେହି ସ୍ରୋତରେ ଆଗେଇ ଚାଲନ୍ତି ସମସ୍ତେ। ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ଆଖିରେ ଆଖି ସ୍ୱପ୍ନ ନେଇ ବାଲୁକାମୟ ପଠାରେ ତିଆରି ହୋଇଥିବା ଧାଡ଼ିଏ ଆଜବେଷ୍ଟ ଘର ଆଜି ରୂପାନ୍ତରିତ ହୋଇଛି ବିରାଟ ଅନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ। କଳା, ବିଜ୍ଞାନ, ବାଣିଜ୍ୟ, ସୂଚନା ବୈଷୟିକ ବିଭାଗକୁ ନେଇ ସ୍ନାତକରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ବିଶାଳ ଅଟ୍ଟାଳିକା। ପ୍ରଶାସନିକ ବିଭାଗ, ପରୀକ୍ଷା ନିୟନ୍ତ୍ରଣ ବିଭାଗ, ସନ୍ତରଣାଗାର, ଗୋଦାବରୀ ସମିଶ୍ର କେନ୍ଦ୍ରୀୟ ପାଠାଗାର, ସବୁଠି ସ୍ୱତନ୍ତ୍ରତାର ଛାପ। ବିସ୍ତୀର୍ଣ୍ଣ ଝାଉଁବଣରୁ ସବୁଜ ଶ୍ୟାମଳିମାମୟ ପ୍ରସ୍ଫୁଟିତ ଉଦ୍ୟାନ। ଏହାର ଗୋଡ଼ିମାଟି ପାଣି ପବନରେ ଭରି ରହିଛି ବିଶ୍ୱାସ ଓ ଆନ୍ତରିକତା। ସେହି ବିଶ୍ୱାସ ବଳରେ ଆଗେଇ ଚାଲିଛନ୍ତି ସମସ୍ତେ। ଏହି ଧାରା ଏମିତି ଆଗେଇ ଚାଲିଥାଉ। ଚରେଇବତୀ, ଚରେଇବତୀ, ଚରେଇବତୀ।